ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଆଠଗଡ଼ ମହୋତ୍ସବ। ଏଇଟା ବାଲିଯାତ୍ରା ଭଳି ଏତେ ବଡ଼ ଏରିଆରେ ନହେଲେ ବି ଯାହା କିଛି ବି ଜିନିଷ ଖୋଜୁଥିବେ, ଆରାମସେ ମିଳିଯିବ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ପାଇଁ ସବୁ କିଛି ଜିନିଷ ଆଭେଲେବୁଲ। ଖାସ କରି ହରେକ ମାଲ ସମସ୍ତଙ୍କର ତ ପସନ୍ଦ। ଆରେ ବା, କେତେ ସୁନ୍ଦର ସୁନ୍ଦର ଝୁମକା, ବ୍ୟାଗ ଆଉ ଚୁଡ଼ି ମଧ୍ୟ ଅଛି। ହେଲେ କଣ କରିବା, ଭାଇର ତ ଗାର୍ଲଫ୍ରେଣ୍ଡ ହିଁ ନାହିଁ। କାଚରେ କାରୁକାର୍ଯ୍ୟ ହୋଇଥିବା ଜଗନ୍ନାଥଙ୍କର ମୂର୍ତ୍ତିମାନ ଦେଖି ଆଖି ଝଲସି ଯାଉଛି। ଘରୁ ବାହାରିଲା ବେଳେ ବୋଉ କହିଥିଲା ଯେ ଯାତ୍ରାରେ କିଛି ଖାଇଦେବା ପାଇଁ, ନହେଲେ ନେକ୍ସଟ ଜନ୍ମରେ ମାଙ୍କଡ ହେଇକି ଜନ୍ମ ହେବାକୁ ପଡିବ। ସେଇ ଡରରେ ଚାଲିଗଲି ଟିକେ ମଥୁରା କେକ୍ ଖାଇବାକୁ। ହେଲେ କଣ ହୋଇଗଲା, ଆପଣମାନେ ଦେଖନ୍ତୁ। ଭାଇ ମତେ ଭୁଲରେ ଅଧିକ ଟଙ୍କା ଦେଇ ଦେଇଥିଲେ। ମାନବିକତା ଦୃଷ୍ଟିରୁ ମୁଁ ପଇସା ଫେରେଇ ଦେଲି, କିନ୍ତୁ ଏତେ ଖରାପ ଖାଦ୍ୟ ପାଇଁ ମତେ ଲାଗୁଛି ସେ ପଇସା ଫେରେଇବାର ନଥିଲା। ମାତ୍ର 20 ଟଙ୍କାରେ ଖାଉଛନ୍ତି ଆପଣଙ୍କ ମନ ପସନ୍ଦର ଯେକୌଣସି ପାଟି ଏତେ ଖଟା ହୋଇଗଲା ଯେ ଆମେ ଚାଲିଲୁ ସୁଇଟ୍ କର୍ନ ଖାଇବାକୁ। ପଇସା ନଥିବାରୁ ଅଧା ଅଧା ସୁଇଟ୍ କର୍ନ ଖାଇଲୁ। ଆମ ଗୋମାତା ଦୋଳିରେ ତ ବସିପାରିବେନି, ଦୂରରୁ ଟିକେ ଏନ୍ଜୟ କରିଦେଉଛନ୍ତି। ଆଉ ବାଟରେ ମଉସାଙ୍କ ପାଖରୁ ଆଚାର ଟିକେ ଚାଟିଦେଲି। ଆମ ଛୋଟ ବେଳର ମେମୋରିକୁ ମନେ ପକେଇ ଆମେ ଚାଲିଗଲୁ ବମ୍ବେ ଲଡୁ ଖାଇବାକୁ। ମୁଁ ପିଲାବେଳେ ଏଗୁଡାକ ବହୁତ କିଛି ଖାଇଛି। ଏଇଟା ତ ଆମର ଏଠି ବମ୍ବେ ଲଡୁ କୁହନ୍ତି। ଆପଣମାନେ କଣ କୁହନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆରେ ଆରେ, ମୋ ସବସ୍କ୍ରାଇବର ମାନେ କୁଆଡେ ଗଲେ ଯେ? ଯଦି ଏଯାଏଁ ମୋ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ରାମବାବୁ ପାଇଁ କଣ କିଣା ହେଲା, କହିବି ନେକ୍ସଟ ବ୍ଲଗରେ। ହଉ, ରହିଲି, ଜୟ ଜଗନ୍ନାଥ।